ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, କାରଣ ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନେ ଆଉ ଗୋଟିଏ ବର୍ଷର ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଆମମାନେ ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ ମାନ ଆମେ ଦେଖିବାକୁ ପାରୁଅଛୁ। କୌଣସି ସ୍ଥାନରେ ନଭେମ୍ବର 25 ତାରିଖରୁ ସେମାନେ welcome Christmas ପାଳନ କରିସାରିଛନ୍ତି ଏବଂ ଡିସେମ୍ବର 10 ତାରିଖରୁ କୌଣସି ସ୍ଥାନରେ ସେମାନେ ନଗର ସଂକୀର୍ତ୍ତନ ଏବଂ ମୃଦୁଙ୍ଗ ତାଳ ଏ ସମସ୍ତ ବିଷୟ ଧରି ସେମାନେ ବାହାରି ପଡ଼ିଅଛନ୍ତି। ପ୍ରଭୁ ଯୀଶୁଙ୍କର ଏ ଜଗତକୁ ଆସିବାର ସେଇ ଶୁଭ ସମ୍ବାଦ ଯେ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ 2000 ବର୍ଷ ତଳେ ଜଗତକୁ ଆସିଥିଲେ, ସେଇ ବିଷୟର ଶୁଭ ସମ୍ବାଦ ନେଇ ସେମାନେ ବାହାରି ଯାଇଅଛନ୍ତି। ଏବଂ କାହାର ପରିବାରରେ ମାର୍କେଟିଂ ମଧ୍ୟ କରାଯାଇଅଛି, ବିଭିନ୍ନ ପ୍ରକାର ଖ୍ରୀଷ୍ଟମାସ ମାର୍କେଟିଂ, ନୂଆ ବସ୍ତ୍ର, ନୂଆ ଲୁଗାପଟା, ବିଭିନ୍ନ ପ୍ରକାର। ଅନେକ ଲୋକ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିସାରିଅଛନ୍ତି ଯେ ମୁଁ ଏ ବର୍ଷ ଏଇ ଶାଢ଼ୀ କିଣିବି ବା ମୁଁ ଏ ବର୍ଷ ଏଇ ପ୍ରକାର କାର୍ଯ୍ୟ କରିବି, ମୁଁ ଏ ବର୍ଷ ଏଇ ପ୍ରକାର ଘରକୁ ଏଇ ଲାଇଟ୍ରେ ସଜେଇବି, ଆମମାନେ ଏଇ ବର୍ଷର ଖ୍ରୀଷ୍ଟମାସରେ ଏଇ ଘରକୁ ଏଇ କଲରରେ, ଏଇ ରୁମ୍କୁ ଏଇ କଲର ମାନେ କଲରିଂ କରିବା। ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ ହୋଇଯାଇଅଛି, ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ ହୋଇଯାଇଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ଲୋକମାନେ ଅତି ବ୍ୟସ୍ତ ବହୁଳ ଭାବରେ କିଏ କେତେ କିଲୋର କେକ୍ କରିବ, କିଏ କେତେ ପାଉଣ୍ଡର କେକ୍ ତିଆରି କରିବ, କେଉଁମାନଙ୍କୁ କେକ୍ ଦିଆଯିବ, ତାର ଲିଷ୍ଟ ମଧ୍ୟ ଅନେକ ପରିବାରରେ କରିସାରିଅଛନ୍ତି। ବିଭିନ୍ନ ପ୍ରକାର ଭାବରେ ବ୍ୟସ୍ତ। ଆଉ ତା ସହିତ ମଧ୍ୟ କିଛି ଲୋକ ଦୂରରେ ଥିବା ଲୋକମାନେ ନିଜର ଲୋକମାନଙ୍କ ସହିତ ବଡ଼ଦିନ ପାଳନ କରିବା ପାଇଁ ସେମାନେ ଟିକେଟ ମଧ୍ୟ କରିସାରିଅଛନ୍ତି। କେହି 22 ତାରିଖରୁ ଆସିଲେ, ବାପା ଯାଇଛନ୍ତି ଦୂର ଦେଶକୁ, ବଡ଼ ଭାଇ ଯାଇଛନ୍ତି ଦୂର ଦେଶକୁ, ସେ ଟଙ୍କା ପଇସା ଧରି ଆସିଲେ, ଆମମାନେ 20 ତାରିଖ, 22 ତାରିଖ, 23 ତାରିଖ ମଧ୍ୟରେ ମାର୍କେଟିଂ କରିବା, ସେଇ ଆଶାରେ କିଛି ପରିବାର ମଧ୍ୟ ରହିଅଛନ୍ତି। ବିଭିନ୍ନ ପ୍ରକାର ବ୍ୟସ୍ତ, ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ଆଉ ବ୍ୟସ୍ତ ବହୁଳ ଭାବରେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ, ଆଗ୍ରହ ଆଉ ବିଭିନ୍ନ ପ୍ରକାର ବିଷୟ ରହିଅଛି। କିନ୍ତୁ ସେଥିମଧ୍ୟରେ ବହୁତ ଜାଗାରେ କିଛି କଟକଣା ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା କରାଯାଇଅଛି। ଏହା ବିଦେଶୀ ପର୍ବ ଅଟେ, ସେଥିପାଇଁ ଆମମାନେ ଏହାକୁ ଆମ ଅଞ୍ଚଳରେ ପାଳନ କରିବା ପାଇଁ ଦେବୁ ନାହିଁ, ତୁମେ ନଗର ସଂକୀର୍ତ୍ତନ କରିପାରିବ ନାହିଁ, କୌଣସି ମାଇକ୍ ବାଜିବ ନାହିଁ, କୌଣସି ଡିଜେ ବକ୍ସ ବାଜିବ ନାହିଁ। ବହୁତ ପ୍ରକାର କଟକଣା, ବହୁତ ପ୍ରକାର ପାବନ୍ଦି ବିଭିନ୍ନ ପ୍ରକାର ସ୍ଥାନରେ ଲଗେଇ ଦିଆଯାଇଅଛି। ଲୋକମାନେ ଭୟର ସହକାରେ ପର୍ବ ପାଳନ କରିବା ପାଇଁ କିଛି ଲୋକ ପ୍ରସ୍ତୁତ ହେଉଛନ୍ତି ମଧ୍ୟ। ଆଉ ଏ ପ୍ରକାର କଟକଣା ସକାଶୁ କିଛି ଲୋକ କୌଣସି ସି ବିଚ୍କୁ ପଳାଇ ଯାଉଛନ୍ତି ପାଳନ କରିବା ପାଇଁ, କିମ୍ବା କେହି ଆପଣାର ଲୋକମାନଙ୍କ ମଧ୍ୟକୁ, ଅର୍ଥାତ୍ କେହି ଆପଣା ଶ୍ୱଶୁର ଘରକୁ, ତ କେହି ଆଉ ବିଭିନ୍ନ ନିଜର ସମ୍ପର୍କୀୟମାନଙ୍କୁ, ଯେଉଁ ଯେଉଁ ଗ୍ରାମରେ ଜଣେ କିମ୍ବା 2 ଜଣ କିମ୍ବା 3 ଜଣ 4 ଜଣ ପରିବାର ଥିବେ, ସେମାନେ ଆଉ ଅନ୍ୟାନ୍ୟ ସ୍ଥାନକୁ ଯାଇ ସେମାନେ ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ପ୍ରକାର ସମସ୍ତ ପର୍ବ ପାଳନ କରିବା ସମୟରେ ଆମମାନେ ଗୋଟିଏ ବିଷୟ ଚିନ୍ତା କରିବାର ଆବଶ୍ୟକତା ରହିଅଛି, ଆମମାନେ କାହିଁକି ଏଇ ପର୍ବ ପାଳନ କରୁଅଛୁ? ଏହା ତ ବାଇବଲରେ ନାହିଁ, ବାଇବଲରେ କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଇ ନାହିଁ। ପୁରାତନ ନିୟମରେ କେତୋଟି ପର୍ବ ପାଳନ କରିବା ପାଇଁ ପରମେଶ୍ୱର ଆଦେଶ ଦେଇଅଛନ୍ତି। ପୁରାତନ ନିୟମରେ କେତୋଟି ପର୍ବ ପାଳନ କରିବା ପାଇଁ ପରମେଶ୍ୱର ଆଦେଶ ଦେଇଅଛନ୍ତି, କିନ୍ତୁ ନୂତନ ନିୟମରେ ତ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଆଦେଶ ଦେଇନାହାନ୍ତି। ସେଥିପାଇଁ ଗୋଟିଏ ଦଳ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଉଛନ୍ତି ଯେ ଏହା ପାଳନ କରିବାର ଆବଶ୍ୟକତା ନାହିଁ, ଏହା ସୂର୍ଯ୍ୟ ଦେବତା ଉଦ୍ଦେଶ୍ୟରେ ପାଳନ କରାଯାଉଥିଲା ଖ୍ରୀଷ୍ଟ ପୂର୍ବରେ, ସେଥିପାଇଁ ଏହା ମାନେ ଏଇ ତାରିଖରେ ଆମେ ପାଳନ କରିବାର ଆବଶ୍ୟକତା ନାହିଁ। କ'ଣ ପ୍ରମାଣ ରହିଅଛି ଯେ ପ୍ରଭୁ ଯୀଶୁ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଅଛନ୍ତି ବୋଲି? ପାଳନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ପାଳନ କରୁଛନ୍ତି ସେମାନେ ଶୈତାନକୁ ଖୁସି କରାଉଅଛନ୍ତି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମତ ଏହି ସମୟରେ ମାନଙ୍କରେ ପ୍ରଦାନ କରୁଅଛନ୍ତି। ତେବେ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଅଛି, ମୁଁ କାହିଁକି ଏ ପର୍ବ ପାଳନ କରିବି? ପରମେଶ୍ୱରଙ୍କର ସନ୍ତୁଷ୍ଟତା, ପରମେଶ୍ୱରଙ୍କର ଆନନ୍ଦ ପୂରଣ ନିମନ୍ତେ। ନା ମୋର ଆନନ୍ଦ ପୂର୍ଣ୍ଣ ନିମନ୍ତେ? ଏହା ହେଉଛି ସବୁଠାରୁ ବଡ଼ ବିଷୟ। କାହାର ଆନନ୍ଦ ପୂର୍ଣ୍ଣ ନିମନ୍ତେ ମୁଁ ପାଳନ କରିବି? ଯଦି ମୁଁ କେତେ 1000, 1200, 1500 ଟଙ୍କାର ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ଆଣି ଯଦି ଘରେ ଲଗେଇବି, ଏଥିରେ ପରମେଶ୍ୱର ଆନନ୍ଦିତ ହେବେ ନା ମୋର ଆନନ୍ଦ ନିମନ୍ତେ ଏହା? ଡେଫିନେଟଲି ଆପଣ ଟ୍ରି ଲଗାନ୍ତୁ ନ ଲଗାନ୍ତୁ, ଏଥିରେ ପରମେଶ୍ୱରଙ୍କର କୌଣସି ନେବାର ଦେବାର ନାହିଁ। ଏହା ଆପଣଙ୍କର ଆନନ୍ଦ ନିମନ୍ତେ ବା ଲୋକଙ୍କୁ ଦେଖେଇବା ନିମନ୍ତେ। ଯଦି ମୁଁ ଭଲ ଦାମିକା ବସ୍ତ୍ର ପିନ୍ଧିବି, ମଡର୍ଣ୍ଣ ବସ୍ତ୍ର ଯଦି ମୁଁ ପିନ୍ଧିବି, ଆଧୁନିକ ବସ୍ତ୍ର ଯଦି ପିନ୍ଧିବି, ଏହା କାହାର ଆନନ୍ଦ ନିମନ୍ତେ? ଏହା ମୋର ଆନନ୍ଦ ନିମନ୍ତେ ନା ପରମେଶ୍ୱରଙ୍କର ଆନନ୍ଦ ନିମନ୍ତେ? ଏଥିରେ ମଧ୍ୟ ପରମେଶ୍ୱରଙ୍କର କୌଣସି ଆନନ୍ଦ ନାହିଁ, ଏହା ମୋର ଆନନ୍ଦ ନିମନ୍ତେ। ଯଦି ମୁଁ ଉତ୍ତମ ଖାଦ୍ୟ, ବହୁତ ବଢ଼ିଆ ପାକବାନ, ଭଲ ଖାଦ୍ୟ ପ୍ରସ୍ତୁତ କରିବି ଆଉ ସେଦିନ ଭୋଜନ କରିବି, ଏହା କାହାର ଆନନ୍ଦ ନିମନ୍ତେ? ଏହା ମୋର ଆନନ୍ଦ ନିମନ୍ତେ। ଏଥିରେ ପରମେଶ୍ୱରଙ୍କର କୌଣସି ନେବା ଦେବା ରହିଛି କି? ଏଥିରେ ମଧ୍ୟ ପରମେଶ୍ୱରଙ୍କର ଆନନ୍ଦ ନାହିଁ। ଏହା ମୋର ଆନନ୍ଦ ନିମନ୍ତେ, ମାନେ ଆମମାନଙ୍କର ଆନନ୍ଦ ନିମନ୍ତେ। ଆଉ କେତେ ପାଉଣ୍ଡ କେକ୍ ତିଆରି କରି, ମୁଁ ବହୁତ ସ୍ୱାଦିଷ୍ଟ କେକ୍ ତିଆରି କରିକି, ଭ୍ୟାନିଲା କିମ୍ବା ଆଉ ଚକୋଲେଟ୍ କ୍ରିମ୍ କିମ୍ବା ଆଉ ବିଭିନ୍ନ ପ୍ରକାର କେକ୍ ତିଆରି କରିକି ଯଦି ମୁଁ ବାଣ୍ଟିବି, ଏଥିରେ କାହାର ଆନନ୍ଦ? ମୋର ଆନନ୍ଦ ଏଥିରେ ପୂର୍ଣ୍ଣ ହେଉଅଛି ନା ଏଥିରେ ପରମେଶ୍ୱରଙ୍କର ଆନନ୍ଦ? ଏଥିରେ ପରମେଶ୍ୱରଙ୍କର ଆନନ୍ଦର କୌଣସି ସମ୍ପର୍କ ନାହିଁ। ଆପଣ କେକ୍ ନ ବାଣ୍ଟିଲେ ମଧ୍ୟ ପରମେଶ୍ୱରଙ୍କର କୌଣସି ସନ୍ତୁଷ୍ଟତାର ଅସନ୍ତୁଷ୍ଟତାର ବିଷୟ କିଛି ନାହିଁ। ଯଦି ମୁଁ ଖ୍ରୀଷ୍ଟମାସ ଦିନ ବଡ଼ ବଡ଼ ଡିଜେ ବକ୍ସ ଲଗାଇ ଖାଲି ନାଚିବି, ଗାଁ ଗହଳି ଲୋକମାନଙ୍କର ସମସ୍ତେ ମିଳିମିଶି ନାଚିବୁ ଆମମାନେ, ଏଥିରେ ପରମେଶ୍ୱରଙ୍କର ଆନନ୍ଦ କିଛି ରହିଛି କି ନା ଏହା ଆମମାନଙ୍କର ଆନନ୍ଦ ନିମନ୍ତେ, ଆମମାନଙ୍କର ମନୋରଞ୍ଜନ ନିମନ୍ତେ? ଏଟା ମଧ୍ୟ ଆମମାନଙ୍କର ମନୋରଞ୍ଜନ ନିମନ୍ତେ। ସେଦିନ ମୁଁ ବଡ଼ମାନଙ୍କୁ ପ୍ରଣାମ କରିବି, ମନ ପରିବର୍ତ୍ତନ ନଥିବ, କିନ୍ତୁ ଖାଲି ବଡ଼ମାନଙ୍କୁ ଦେଖେଇ ହେବା ପାଇଁ ପ୍ରଣାମ କରିଦେବି, ବହୁ ଭଲ ପିଲା ବୋଲି କହିବେ ବଡ଼ମାନେ, ଏଥିରେ ପରମେଶ୍ୱରଙ୍କର ଆନନ୍ଦ ପୂର୍ଣ୍ଣ ହେବ ନା ଏଥିରେ ପରମେଶ୍ୱରଙ୍କର ଆନନ୍ଦ, ପରମେଶ୍ୱର ସନ୍ତୁଷ୍ଟ ହେବେ ନାହିଁ? ଏଥିରେ ମଧ୍ୟ ପରମେଶ୍ୱରଙ୍କର ନେବା ଦେବାର ବିଷୟ କିଛି ନାହିଁ। ଏହା ଆମମାନଙ୍କର ଜାଗତିକ ରୀତିନୀତି। ମୋତେ ଲୋକମାନେ ଭଲ ପିଲା ବୋଲି କହିବେ ଯଦି ମୁଁ ବଡ଼ମାନଙ୍କର ପ୍ରଣାମ କରିବି। କୌଣସି ମଣ୍ଡଳୀରେ ପିକନିକକୁ ପଳାନ୍ତି। ଯଦି ମୁଁ ପିକନିକକୁ ଯିବି ବଡ଼ଦିନ, ପିକନିକରେ ବଡ଼ଦିନ ପର୍ବ ପାଳନ କରିବି, ଏଥିରେ ଆନନ୍ଦ ପରମେଶ୍ୱରଙ୍କର କିଛି ରହିଛି ନା? ଏଥିରେ ମଧ୍ୟ ଆମମାନଙ୍କର ଆନନ୍ଦ ହିଁ ରହିଅଛି। ଆଉ କୌଣସି ମଣ୍ଡଳୀରେ ବଡ଼ଦିନ ଦିନ ସେମାନେ ପ୍ରେମ ଭୋଜି କରନ୍ତି, ଏଥିରେ ପରମେଶ୍ୱରଙ୍କର ଆନନ୍ଦ ରହିଛି ନାହିଁ? ଏଥିରେ ମଧ୍ୟ ପରମେଶ୍ୱରଙ୍କର ଆନନ୍ଦ କିଛି ନାହିଁ। ଏହା ମଧ୍ୟ ଆମମାନଙ୍କର ଆନନ୍ଦ ନିମନ୍ତେ। ତେବେ ପ୍ରଶ୍ନ କରିବାର ଆବଶ୍ୟକତା ରହିଅଛି, ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବ ଆମମାନେ କାହିଁକି ପାଳନ କରୁଅଛୁ? ଆମମାନଙ୍କର ଆନନ୍ଦ, ଆମମାନଙ୍କର ମନୋରଞ୍ଜନ ନିମନ୍ତେ ନା ପରମେଶ୍ୱରଙ୍କର ଆନନ୍ଦ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କର ସନ୍ତୁଷ୍ଟତାର ପୂରଣ ନିମନ୍ତେ? ଯଦି ଆମେ ଯେଉଁ ଶୈଳୀରେ, ଯେଉଁ ଢଙ୍ଗରେ, ଯେଉଁ ଭାବରେ ଆମେ ବଡ଼ଦିନ ପର୍ବ ପାଳନ କରୁଛୁ, ସେଥିରେ ପରମେଶ୍ୱରଙ୍କର ସନ୍ତୁଷ୍ଟତା, ପରମେଶ୍ୱରଙ୍କର ଆନନ୍ଦ ବା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ ଯଦି ନ ହୁଏ, ତାହେଲେ ସେଇ ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ ନୁହେଁ। ସେଥିରେ ସେଇ ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ ନୁହେଁ। ଏହା ଆମମାନଙ୍କୁ ସ୍ମରଣ ରଖିବା ନିତାନ୍ତ ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ବଡ଼ଦିନ ଯେଉଁ ପ୍ରକାର ଭାବରେ, ଖ୍ରୀଷ୍ଟମାସ ପର୍ବ ଆମମାନେ ଯେଉଁ ପ୍ରକାର ଭାବରେ ପାଳନ କରିବା, ଆମମାନେ ଏଥିରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ ହେବାର ଆବଶ୍ୟକତା ରହିଅଛି। ସେଥିରେ ପରମେଶ୍ୱରଙ୍କର ସନ୍ତୁଷ୍ଟତାର ବିଷୟ ହେବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କର ଆନନ୍ଦ ପୂରଣ ହେବାର ଆବଶ୍ୟକତା ରହିଅଛି। ତେବେ ଯାଇ ଆମମାନଙ୍କର ଖ୍ରୀଷ୍ଟମାସ, ଯାହା ବାଇବଲରେ ଲେଖା ହେଇନାହିଁ ତଥାପି ଆମମାନେ କରୁଅଛୁ, ତେବେ ଆମମାନେ ତାହା ଏଇ ଉଦ୍ଦେଶ୍ୟରେ ଆମମାନେ କରିବା ଯଦି, ପରମେଶ୍ୱର ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ତେବେ ଖ୍ରୀଷ୍ଟମାସ କି ପ୍ରକାର ଭାବରେ ପାଳନ କରିବା, ପରମେଶ୍ୱରଙ୍କର ଆନନ୍ଦ, ପରମେଶ୍ୱରଙ୍କର ସନ୍ତୁଷ୍ଟତା, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ ନିମନ୍ତେ ଖ୍ରୀଷ୍ଟମାସ କି ପ୍ରକାର ଭାବରେ ପାଳନ କରିବା ଆଉ କାହିଁକି ପାଳନ କରିବାର ଆବଶ୍ୟକତା ରହିଅଛି, ଏହାର ଗଭୀର ଆଉ ମୁଖ୍ୟ ବିଷୟକୁ ଆମମାନେ ବାଇବଲରୁ ଆମମାନେ ପାଠ କରିବାର ଆବଶ୍ୟକତା ରହିଅଛି। ମୁଖ୍ୟ ବିଷୟ ଆମମାନେ ପାଳନ କରିବା, କାରଣ ଗୋଟିଏ ଗ୍ରୁପ କହନ୍ତି ଯେ ଖ୍ରୀଷ୍ଟମାସ ପାଳନ କରିବା ଆବଶ୍ୟକ ନୁହେଁ, ଉଚିତ ବିଷୟ ଏହା ନୁହେଁ, ଯେହେତୁ ଏହା ବାଇବଲରେ ଉଲ୍ଲେଖ କରାଯାଇ ନାହିଁ, ଯେହେତୁ ଏହା ବାଇବଲରେ ଉଲ୍ଲେଖ କରାଯାଇ ନାହିଁ। କାରଣ ଖ୍ରୀଷ୍ଟ ପୂର୍ବରେ ଲୋକମାନେ ଏଇ ଡିସେମ୍ବର 25ରେ ସୂର୍ଯ୍ୟ ପୂଜା କରୁଥିଲେ, ଆଉ ସେମାନେ ବିଭିନ୍ନ ପ୍ରକାର ପୂଜା କରୁଥିଲେ। କିନ୍ତୁ ତାପରେ ଲୋକମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିଲେ, ସେଇ ଦିନକୁ ସେମାନେ ସେଇ ଦିନର ମନୋରଞ୍ଜନକୁ ତ୍ୟାଗ କରି ନପାରି ସେମାନେ ଯୀଶୁଙ୍କ ନାମରେ ସେଇ ମନୋରଞ୍ଜନ କରିବା ଆରମ୍ଭ କରିଦେଲେ। ବା ବାଇବଲରେ ଖ୍ରୀଷ୍ଟମାସ ଶବ୍ଦ ଲେଖାଯାଇ ନାହିଁ, ଖ୍ରୀଷ୍ଟମାସ ପର୍ବ ପାଳନ କର ବୋଲି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, ସେଥିପାଇଁ ଆମମାନେ ବାଇବେଲ ବାହାରକୁ ଆମମାନେ ଯିବା ନାହିଁ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଯୁକ୍ତି ସେମାନେ କରିଥାନ୍ତି। ପାଳନ କରିବା କାହିଁକି ସେ ବିଷୟରେ ଆମମାନେ ପବିତ୍ର ବାଇବଲରୁ ଆଜି ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା, ସରି ମାଥିଉ ପୁସ୍ତକ, କ୍ଷମା କରିବେ, ମାଥିଉ ପୁସ୍ତକ 1 ଅଧ୍ୟାୟ 21 ପଦ ଏବଂ 23 ପଦ, এই ଦୁଇଟି ପଦ ଆମେ ପାଠ କରିବା। ଆକ୍ଚୁଆଲି ମାନେ 18 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବାର ଆବଶ୍ୟକତା ରହିଛି। ଆପଣମାନେ ତାହା ଘରେ ପଢ଼ି ଦିଅନ୍ତୁ, ଆଉ ମୁଁ ବର୍ତ୍ତମାନ 21 ପଦ ଏବଂ 23 ପଦ ପାଠ କରିବି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ଆଉ ଥରେ ପାଠ କରୁଛି ମୁଁ, ଧ୍ୟାନରେ ଶୁଣନ୍ତୁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। 23 ପଦରେ ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆମମାନେ ବର୍ଷ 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 ଖ୍ରୀଷ୍ଟମାସ ପର୍ବ ପାଳନ କରି ଆସୁଅଛୁ। ଏହି ପ୍ରକାର ଭାବରେ ନୂଆ ବସ୍ତ୍ର ପିନ୍ଧି, କେକ୍ ବଣ୍ଟନ କରି, କେକ୍କୁ କଟିଂ କରି, ଭଲ ଉତ୍ତମ ଖାଦ୍ୟ ଭୋଜନ କରି, କିମ୍ବା ଆଉ ନାଚ ଗୀତ, ନଗର ସଂକୀର୍ତ୍ତନ ଏବଂ ତା ସହିତ ଆଉ ପିକନିକ୍ କିମ୍ବା ପ୍ରେମ ଭୋଜି, ଆଉ ବିଭିନ୍ନ ବିଷୟ କରି ଆମମାନେ ବର୍ଷ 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 ଖ୍ରୀଷ୍ଟମାସ ପର୍ବ ପାଳନ କରି ଆସୁଅଛୁ। କେବେ ଚିନ୍ତା କରିଅଛୁ କି ଯେ ଇମ୍ମାନୁଏଲ ଶବ୍ଦ ଆମମାନଙ୍କ ମଧ୍ୟରେ ସଫଳ ହେବାର ଆବଶ୍ୟକତା ରହିଅଛି ବୋଲି? କାରଣ ଏ ସମସ୍ତ ଶୈଳୀରେ ଯଦି ଆମେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା, ଇମ୍ମାନୁଏଲ ଶବ୍ଦ ଆମମାନଙ୍କ ମଧ୍ୟରେ ସଫଳ ହେଇପାରିବ ନାହିଁ। ଅର୍ଥାତ୍ ସେ ଆମ୍ଭମାନଙ୍କ ସହିତ ରହିବା ଈଶ୍ୱର ଅଟନ୍ତି, ଏଇଟା ସଫଳ ହେଉଛି କି? ଯଦି ତାହା ସଫଳ ହେଉନାହିଁ, ତାହେଲେ ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ବୃଥା ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ବୃଥା ଅଟେ। କାରଣ 21 ପଦରେ ଆମେ ଦେଖୁଅଛୁ, ଗାବ୍ରିଏଲ ଦୂତ ଆସିଲେ ଜୋସେଫଙ୍କୁ ସେ ସ୍ୱପ୍ନ ମାଧ୍ୟମରେ କଥା କହୁଅଛନ୍ତି, ଆଉ ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାର ନାମ ଯୀଶୁ ଦେବ। ଯୀଶୁ ନାମ ସ୍ୱର୍ଗୀୟ ନାମ, ତାହା ସ୍ୱର୍ଗରୁ ଆଗତ ଗାବ୍ରିଏଲଙ୍କ ଦ୍ୱାରା ଜୋସେଫଙ୍କ ନିକଟକୁ ଆସିଲା, ଆଉ ନାମ ଦେବାର ଦାୟିତ୍ୱ ଜୋସେଫଙ୍କୁ ଦିଆଗଲା। ଜୋସେଫ ଯୀଶୁଙ୍କୁ ସେ ଯୀଶୁ ବୋଲି ନାମ ଦେବେ। ଭେରି ଗୁଡ୍, ଏଇଟା ଆମେ ବୁଝି ସାରିଅଛୁ। 23 ପଦରେ ଲୋକେ ତାହାର ନାମ ଇମ୍ମାନୁଏଲ ଦେବେ। କେଉଁ ଲୋକମାନେ? ଯେଉଁ ଲୋକମାନେ ଯୀଶୁଙ୍କୁ ଇମ୍ମାନୁଏଲ ବୋଲି ନାମ ପ୍ରଦାନ କରିବେ। ଆପଣ ସେଇଠାରେ ଅଛନ୍ତି? ସେଇ ଲୋକମାନଙ୍କ ମଧ୍ୟରେ ଆପଣ ଅଛନ୍ତି କି? ମୁଁ କହୁନାହିଁ, ଏଇଟା ମୁଁ ପ୍ରଶ୍ନ ପଚାରୁନାହିଁ। ମାଥିଉ ପୁସ୍ତକ 1 ଅଧ୍ୟାୟ ତାର 23 ପଦ ପଚାରୁଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଇଂଲିଶରେ they will call him Emmanuel. ସେମାନେ ଲୋକମାନେ, କେଉଁ ଲୋକମାନେ ଯୀଶୁଙ୍କୁ ନାମ ଦେବେ ଇମ୍ମାନୁଏଲ ବୋଲି? ଯେଉଁମାନେ ଅନୁଭବ କରିବେ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ନିକଟକୁ ଆସିବା ଦ୍ୱାରା ଆମମାନଙ୍କ ସହିତ ଈଶ୍ୱରଙ୍କର ଉପସ୍ଥିତି ମିଳିଲା। 400 ବର୍ଷର ଗୋଟିଏ ଏ ପ୍ରକାର ଯୁଗ ଗତ ହେଲା ପରେ ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ସନ୍ତୁଷ୍ଟ ହେବେ, ଖ୍ରୀଷ୍ଟ ଯେଉଁମାନଙ୍କୁ ସେମାନଙ୍କର 21 ପଦ ଅନୁସାରେ ସେମାନଙ୍କୁ ପାପରୁ ଉଦ୍ଧାର କରିବେ, ପରିତ୍ରାଣ କରିବେ, ସେଇ ଲୋକମାନେ ଯେଉଁମାନେ ଖ୍ରୀଷ୍ଟଙ୍କର ଦ୍ୱାରା ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରନ୍ତି, ସେଇମାନଙ୍କର ଅଧିକାର ରହିଅଛି ଯୀଶୁଙ୍କୁ ଇମ୍ମାନୁଏଲ ବୋଲି ନାମ ଦେବାକୁ। କେକ୍ କାଟିବା, କେକ୍ ବାଣ୍ଟିବା, ନୂଆ ଡ୍ରେସ୍ ପିନ୍ଧିବା, ପିଠା ପଣା କରିବା, କିମ୍ବା ପିକନିକକୁ ଯିବା, କିମ୍ବା ଆଉ ଭୋଜି ଭାତ ଖାଇବା, କିମ୍ବା ଭଲ ଖାଦ୍ୟ ରାନ୍ଧି ଖାଇବା, କିମ୍ବା ଆଉ ମୃଦୁଙ୍ଗ ବଜେଇ ସାହି ବୁଲିଦେବା, ନିଜର ମନୋରଞ୍ଜନ ପାଇଁ ଡିଜେ ବକ୍ସ ଲଗେଇ ନାଚିଦେବା, ଏ ଲୋକମାନଙ୍କର ଅଧିକାର ନାହିଁ। এই ଲୋକମାନଙ୍କର ଅଧିକାର ନାହିଁ ସେମାନେ ଯୀଶୁଙ୍କୁ ଇମ୍ମାନୁଏଲ ବୋଲି ନାମ ଦେବେ। କାରଣ ଇମ୍ମାନୁଏଲ ଲୋକେ ମାନେ ନାମ ଦେବେ, ଲେଖାଯାଇଛି 23 ପଦରେ। ମୁଁ ସେଟା ବାରମ୍ବାର ବାରମ୍ବାର ପଢିବା ପାଇଁ ଚାହିଁବି। ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। କେଉଁ ଲୋକମାନେ? ଯେଉଁମାନେ ଇମ୍ମାନୁଏଲ ବୋଲି ନାମ ଦେବେ, ସେଥିରେ ଆପଣଙ୍କର ଉପସ୍ଥିତି ଅଛି କି? ଆଜି ବିବେଚନା କରନ୍ତୁ। ବର୍ଷ ବର୍ଷ ଧରି ଖ୍ରୀଷ୍ଟମାସ ପର୍ବ ପାଳନ କଲା ପରେ ଆଜି ବିବେଚନା କରିବାର ଆବଶ୍ୟକତା ରହିଅଛି। ଆପଣଙ୍କର ଅଧିକାର ରହିଅଛି କି? ଆପଣ ସେ ଅଧିକାର ପ୍ରାପ୍ତ କି? ଆମମାନେ ସେ ଅଧିକାର ପ୍ରାପ୍ତ କି ଖ୍ରୀଷ୍ଟଙ୍କୁ ଇମାନୁଏଲ ବୋଲି ନାମ ଦେଇପାରିବା? କାହାର ଅଧିକାର? 21 ପଦରେ ଯେ ଯେଉଁମାନଙ୍କୁ ସେ ସେମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବେ, ପରିତ୍ରାଣ ଦେବେ। ମନୋରଞ୍ଜନର ପର୍ବ ନୁହେଁ ଏହା। ଏହା ମନୋରଞ୍ଜନ ଆମୋଦ ପ୍ରମୋଦର ପର୍ବ ନୁହଁ। ଲୋକଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା, ଆମମାନଙ୍କର ତ କେବଳ ଗୋଟିଏ ପର୍ବ, ଆଉ ଆକୁ କାହିଁକି ଆମେ ମନୋରଞ୍ଜନରେ ପାଳନ କରିବୁ ନାହିଁ? ହଁ, ନିଶ୍ଚୟ ଏହା ଆନନ୍ଦ, ମହାନନ୍ଦ, ଏହା ସର୍ବାନନ୍ଦର ପର୍ବ ଅଟେ ନିଶ୍ଚିତ ଭାବରେ, କିନ୍ତୁ ଆତ୍ମିକ ଆନନ୍ଦ ବିଷୟରେ। ଡିଜେ ବକ୍ସ ଲଗାଇ ନାଚିବା, ପାଗଳା ପାଗଳି ପରି ନାଚିବା, ଏହା ସେଇ ଆନନ୍ଦର ପର୍ବ ନୁହେଁ। ଏହା ଦେଖ, ତୁମମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦର ଏକ ସମ୍ବାଦ ଆଣିଅଛୁ ବୋଲି ଦୂତମାନେ କହିଲେ, କିନ୍ତୁ ଏ ଆନନ୍ଦ ଡିଜେ ବକ୍ସ ନାଚିବାର ଆନନ୍ଦର ପର୍ବ ଏହା ନୁହେଁ। ଏହା ନିଜର ମନୋରଞ୍ଜନ ପାଇଁ। ଆତ୍ମିକ ଆନନ୍ଦ, ଯେଉଁମାନେ ଆତ୍ମିକ ଆନନ୍ଦରେ ବିଭୋର ହେଇ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ଉପସ୍ଥିତି ପାଉଅଛନ୍ତି ଏବଂ ଆନନ୍ଦ, ମହାନନ୍ଦ, ସର୍ବାନନ୍ଦ ପାଉଅଛନ୍ତି, ସେଇମାନେ କେବଳ ଖ୍ରୀଷ୍ଟଙ୍କୁ ଇମାନୁଏଲ ବୋଲି ନାମ ଦେବାର ଅଧିକାର ପ୍ରାପ୍ତ ହେବେ। ଆମମାନଙ୍କର ପର୍ବ କି ପ୍ରକାର ଅଟେ? ଆମମାନଙ୍କର ପର୍ବ କି ପ୍ରକାର ଅଟେ? ହେଲା ଦ୍ୱିତୀୟ ବିଷୟ। ପ୍ରଥମ ବିଷୟ, ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଅଛନ୍ତି ଏବଂ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପିତ ହୋଇଅଛନ୍ତି, ଆଉ ଖ୍ରୀଷ୍ଟ ସେମାନଙ୍କୁ 21 ପଦ ଅନୁସାରେ ସେମାନଙ୍କର ପାପରୁ ପରିତ୍ରାଣ କରିଅଛନ୍ତି, ସେମାନେ ଅଧିକାର ପ୍ରାପ୍ତ ଅଟନ୍ତି। ଖ୍ରୀଷ୍ଟଙ୍କୁ ସେମାନେ ଇମାନୁଏଲ ବୋଲି ନାମ ଦେବେ। 23 ପଦରେ ସ୍ପଷ୍ଟ ଭାବରେ ପଢ଼ନ୍ତୁ। ଏବଂ ଦ୍ୱିତୀୟ ବିଷୟ, ଯେଉଁମାନେ ଖ୍ରୀଷ୍ଟଙ୍କର ଉପସ୍ଥିତି ସକାଶୁ ଆନନ୍ଦ, ମହାନନ୍ଦ, ସର୍ବାନନ୍ଦ ପ୍ରାପ୍ତ ହେଇ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଅଛନ୍ତି, ସେମାନେ। ତୃତୀୟ ବିଷୟ, କୋଉମାନେ ଏଇ 23 ପଦ ଅନୁସାରେ ଲୋକେ ତାହାର ନାମ ଇମାନୁଏଲ ଦେବେ? କେଉଁ ଲୋକମାନେ? ସେଇ ଲୋକମାନଙ୍କ ମଧ୍ୟରେ ଆପଣ ଅଛନ୍ତି କି ନାହିଁ? କେଉଁ ଲୋକମାନେ? ସେମାନଙ୍କ ବିଷୟରେ ଯଦି ଆମେ ଜାଣିବା, ସେଇ ଲୋକମାନେ ଯେଉଁମାନେ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ସାକ୍ଷୀ ହେବା ପାଇଁ ଇଚ୍ଛା କରନ୍ତି। ଖ୍ରୀଷ୍ଟମାସ କେବଳ ଆମୋଦ ପ୍ରମୋଦ ମନୋରଞ୍ଜନ ପର୍ବ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଖ୍ରୀଷ୍ଟମାସ ହେଉଛି ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଭାବରେ ମନୁଷ୍ୟ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସିଲେ ତାହାର ସାକ୍ଷୀ ହେବା ନିମନ୍ତେ। କିନ୍ତୁ ତାହା ଡିସେମ୍ବର 25 ନୁହେଁ, ଆପଣ ଯେଉଁଦିନ ମଧ୍ୟ ତାହା କରିପାରନ୍ତି। ଆପଣ ଆଜି କରନ୍ତୁ। ଖ୍ରୀଷ୍ଟଙ୍କର ମୋ ନିମନ୍ତେ ଖ୍ରୀଷ୍ଟ ଜଗତକୁ ଆସିଥିଲେ ବୋଲି ସାକ୍ଷୀ ହେବାର ଆପଣଙ୍କ ପାଇଁ ଆଜି ଖ୍ରୀଷ୍ଟମାସ ଅଟେ। ଜଗତରେ ଆମମାନେ ପାଳନ କରୁଛୁ ସମସ୍ତେ ମିଳିମିଶି ପାଳନ କରିବା ପାଇଁ ଡିସେମ୍ବର 25କୁ, ସେଥିପାଇଁ ଆମେ ଡିସେମ୍ବର 25ରେ ପାଳନ କରୁଅଛୁ, ଠିକ ଅଛି। କିନ୍ତୁ ଖ୍ରୀଷ୍ଟ ଯେ ମୋ ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ସୁଖ ଛାଡ଼ି ସ୍ୱର୍ଗର ମହିମାକୁ ତ୍ୟାଗ କରି ମନୁଷ୍ୟ ରୂପ ଧାରଣ କରି ଉଦ୍ଧାରକର୍ତ୍ତା ଭାବରେ ତାଙ୍କର ପ୍ରଥମ ଆଗମନ ଏହି ଧରାପୃଷ୍ଠକୁ କଲେ, ତାହାର ସାକ୍ଷୀ ହେବାର ପର୍ବ ହେଉଛି ଖ୍ରୀଷ୍ଟମାସ ପର୍ବ। ତାହାର ସାକ୍ଷୀ ହେବାର ପର୍ବ। ତାଙ୍କର ଦ୍ୱିତୀୟ ଆଗମନ, ତାଙ୍କର ଦ୍ୱିତୀୟ ଆଗମନର ସାକ୍ଷୀ ତ ପବିତ୍ର ଲୋକମାନେ, ଧାର୍ମିକ ଲୋକମାନେ ଏବଂ ମାନେ ପ୍ରତ୍ୟେକ ଲୋକମାନେ ହେଇପାରିବେ। ଡୁପ୍ଲିକେଟ ଖ୍ରୀଷ୍ଟିଆନ ନୁହଁ, ଅରିଜିନାଲ ଖ୍ରୀଷ୍ଟିଆନ ଲୋକମାନେ ହେବେ। କିନ୍ତୁ ତାଙ୍କର ପ୍ରଥମ ଆଗମନର ସାକ୍ଷୀ ପବିତ୍ରତାର ସହିତ ଧାର୍ମିକତାରେ ପୂର୍ଣ୍ଣ ହେଇ ଯଦି ଆମେ ଖ୍ରୀଷ୍ଟମାସ ପର୍ବ ପାଳନ କରୁଅଛୁ, ତାହା ହେଉଛି ସେ ସାକ୍ଷ୍ୟ ଦେବାର ବିଷୟ ଅଟେ। କାହିଁକି ମୁଁ ଇଗ୍ନୋର କରିବି? କାହିଁକି ମୁଁ ଅଗ୍ରାହ୍ୟ କରିବି? ମୁଁ ନାଚ ଗୀତ କରିବି ନାହିଁ, ମୁଁ ନୂଆ ବସ୍ତ୍ର ପିନ୍ଧିବି ନାହିଁ, ମୁଁ କେକ୍ ବାଣ୍ଟିବି ନାହିଁ, କିନ୍ତୁ ମୁଁ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବି। ମୁଁ ସେଦିନ ବାଇବେଲ ପଢ଼ିବି, ମୁଁ ପ୍ରାର୍ଥନା କରିବି, ମୁଁ ଆରାଧନା କରିବି, ପ୍ରଭୁଙ୍କର ଗୌରବ କରିବି, ପ୍ରଭୁଙ୍କର ପ୍ରଶଂସା କରିବି, ଯେପରି ସବୁଦିନ କରେ ସେଦିନ ମଧ୍ୟ କରିବି। ହେଲେ ମଧ୍ୟ ତାହା ମୋ ନିମନ୍ତେ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ସାକ୍ଷୀ ହେବାର ବିଷୟ ହେବ। ଏହା ଥିଲା ତୃତୀୟ ନମ୍ବର ବିଷୟ। ଏହା ଥିଲା ତୃତୀୟ ନମ୍ବର ବିଷୟ। ଚତୁର୍ଥ ନମ୍ବର ବିଷୟ, ଚତୁର୍ଥ ନମ୍ବର ବିଷୟ, ଯେତେବେଳେ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଲେ, ମେଷପାଳକମାନଙ୍କର ସମ୍ମୁଖରେ ସ୍ୱର୍ଗୀୟ ଦୂତ ବାହିନୀ ଆସି ସେମାନେ ଆନନ୍ଦ କଲେ, ସ୍ୱର୍ଗୀୟ ଦୂତ ବାହିନୀ ଆସି ସେମାନେ ଗୀତ ଗାନ କଲେ। ତ ଖ୍ରୀଷ୍ଟମାସ ପର୍ବ ଅବଶ୍ୟ ବାଇବେଲରେ ଲେଖାଯାଇ ନାହିଁ, କିନ୍ତୁ ଏହା ସ୍ୱର୍ଗୀୟ ଦୂତ ବାହିନୀମାନଙ୍କର ପର୍ବ, ଅର୍ଥାତ୍ ସ୍ୱର୍ଗୀୟ ପ୍ରାଣୀମାନଙ୍କର ପର୍ବ, ସ୍ୱର୍ଗୀୟ ଲୋକମାନଙ୍କର ପର୍ବ ଅଟେ। ଅର୍ଥାତ୍ ଆମମାନେ ତ ଏହି ସ୍ଥାନରେ ବିଦେଶୀ ଓ ପ୍ରବାସୀ ଅଟୁ। ଆମମାନେ ଏ ସ୍ଥାନରେ ବିଦେଶୀ ଓ ପ୍ରବାସୀ ଅଟୁ। ଆମମାନଙ୍କର ସ୍ୱର୍ଗ ରାଜ୍ୟ ତ ଆମମାନଙ୍କର ପ୍ରକୃତ ନଗର। ଯଦି ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟଙ୍କ ଠାରୁ, ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସମସ୍ତ ପାପରୁ ଆମମାନେ କ୍ଷମା ପାଇଅଛୁ, ତାହେଲେ ସ୍ୱର୍ଗ ରାଜ୍ୟ ଆମମାନଙ୍କର ଚିରନଗର, ଅର୍ଥାତ୍ ସ୍ୱର୍ଗ ରାଜ୍ୟର ପ୍ରଜା ହେଇଅଛୁ। ସେଥିପାଇଁ ଖ୍ରୀଷ୍ଟଙ୍କର ପର୍ବ ପାଳନ କରିବାର ଆବଶ୍ୟକତା ରହିଅଛି। ଦୂତମାନେ ଗୀତ ଗାନ କରିଥିଲେ, ସ୍ୱର୍ଗୀୟ ପ୍ରାଣୀମାନେ। ଖ୍ରୀଷ୍ଟମାସ ପର୍ବ, ଏଟା ତୃତୀୟ ନମ୍ବର ବିଷୟ ଥିଲା। ଚତୁର୍ଥ ବିଷୟ ହେଉଛି ଖ୍ରୀଷ୍ଟମାସ ପର୍ବ ଉପହାରକୁ ଗ୍ରହଣ କରିବାର ପର୍ବ ଅଟେ। ହାଲେଲୁୟା। ଉପହାରକୁ ଗ୍ରହଣ କରିବାର ପର୍ବ ଅଟେ। ଆଉ ପରମେଶ୍ୱର ତ ସର୍ବଠାରୁ ବଡ଼ ଉପହାର ଆପଣ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସେ ଦେଲେ, ତ କାହିଁକି ଆନନ୍ଦ ନ କରିବା? ମାନେ ବିରୋଧ କରିବା ପାଇଁ ବହୁତ କାରଣ ରହିଅଛି। ଏହା ବାଇବଲରେ ଲେଖାଯାଏ ନାହିଁ, ଏହା ସୂର୍ଯ୍ୟ ଦେବତା, ମୁଁ କ'ଣ ପାଇଁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରିବି? ମୁଁ ତ ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ଗିର୍ଜା ଯାଉଛି, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ କରୁଛି ପବିତ୍ରତାରେ ପୂର୍ଣ୍ଣ ହେଇ, ତ ମୋ ପାଇଁ ଭୁଲ କୁଆଡୁ ହେଲା? ବିରୋଧ କରିବା ଲୋକମାନଙ୍କ ପାଇଁ ବହୁତ ପ୍ରକାର ବିଷୟ ରହିଥାଇପାରେ, କିନ୍ତୁ ପ୍ରଭୁଙ୍କଠାରେ ଆନନ୍ଦ କରିବା ପାଇଁ ଖ୍ରୀଷ୍ଟମାସ ଏକ ସୁନ୍ଦର ସୁଯୋଗ ଅଟେ। ଅବଶ୍ୟ ବାଇବଲରେ ଲେଖାଯାଇ ନାହିଁ, ଠିକ ଅଛି, ବାଇବଲରେ ଲେଖାଯାଇ ନାହିଁ, ଠିକ ଅଛି। ଖ୍ରୀଷ୍ଟମାସ ପଞ୍ଚମ ନମ୍ବର ବିଷୟ, ଖ୍ରୀଷ୍ଟମାସ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂରଣ କରିବାର। ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଜୋସେଫ ଆଉ ମରିୟମକୁ ସ୍ୱପ୍ନ ମାଧ୍ୟମରେ ଯେଉଁ ଆସିଲା, ସେମାନେ ସ୍ୱପ୍ନ ପୂରଣ କରିବା ପାଇଁ କେତେ ଯେ କଷ୍ଟ ସହ୍ୟ କଲେ, କେତେ ବଡ଼ ରିସ୍କ ନେଲେ, କେତେ ବଡ଼ କଷ୍ଟ ସହ୍ୟ କଲେ, ମୁଁ ସେ ବିଷୟରେ ବର୍ଣ୍ଣନା କଲେ ଆମେ ବାଟ ବଣା ହେଇଯିବା। ଖ୍ରୀଷ୍ଟମାସ ସ୍ୱପ୍ନ ପୂରଣ କରିବାର ପର୍ବ ଅଟେ। ଗୋଟେ ଗର୍ଭବତୀ ନାଜରତରୁ ବେଥଲେମକୁ ଯିବା, ଆଉ କଷ୍ଟ ପାଇବା, ଗୁହାଳ ଘରେ ପିଲାକୁ ଶୁଏଇବା, ସେଇଠୁ ପୁଣି ମିଶରକୁ ଯିବା, ମିଶରରୁ ପୁଣି ପୁନର୍ବାର ଆସିବା, କେତେ ବଡ଼ କଷ୍ଟକର ବିଷୟ ଅଟେ ତାହା। ସାଧାରଣ ବିଷୟ ତାହା ନଥିଲା, କିନ୍ତୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପର୍ବ ଅଟେ। ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିବାର ପର୍ବ ଅଟେ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଷଷ୍ଠ ନମ୍ବର ବିଷୟ, ଖ୍ରୀଷ୍ଟମାସ ତାରା ହେବାର ପର୍ବ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ସେହି ସମୟରେ ପରା ତାରା ସୁସମାଚାର ପ୍ରଚାର କଲା ଓ ପରୋକ୍ଷ ଭାବରେ ତାହାଙ୍କ ତାରା ଦେଖି ଆମମାନେ ଜାଣିପାରିଲୁ ଯେ ଜଗତର ତ୍ରାଣକର୍ତ୍ତା ସେ ଜନ୍ମ ହେଇଅଛନ୍ତି। ତାହାଙ୍କ ତାରା ଦେଖି ସେମାନେ ଜାଣିପାରିଲେ, ପଣ୍ଡିତମାନେ ପୂର୍ବ ଦେଶରୁ ଆସିଲେ। ଆଉ ଦାନିଏଲ ପୁସ୍ତକ 12 ଅଧ୍ୟାୟ 3 ପଦ, ଯେଉଁମାନେ ଅନେକଙ୍କୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାନ୍ତି, ଅନେକ ଆତ୍ମାମାନଙ୍କୁ ପରମେଶ୍ୱର ନିକଟବର୍ତ୍ତୀ କରାନ୍ତି, ସେମାନେ ତାରା ସଦୃଶ୍ୟ, ନକ୍ଷତ୍ର ସଦୃଶ୍ୟ। ତ ଖ୍ରୀଷ୍ଟମାସ ହେଉଛି ପର୍ବ ଆନନ୍ଦର ସହିତ, ପବିତ୍ରତାରେ, ଅପବିତ୍ରତାରେ ନୁହେଁ, ନିଶାଦ୍ରବ୍ୟରେ ନୁହେଁ, ଆମୋଦ ପ୍ରମୋଦ ମନୋରଞ୍ଜନରେ ନୁହେଁ, ପବିତ୍ରତାରେ ପାଳନ କରିବା ଦ୍ୱାରା ତାରାର କାର୍ଯ୍ୟ କରିପାରିବା। ମାନେ ସେଦିନ ସେ ସ୍ପେଶାଲ ତାରାର କାର୍ଯ୍ୟ ଆମମାନେ କରିପାରିବା। ତ କ'ଣ ପାଇଁ ପାଳନ ନ କରିବା? ମାନେ ଏ ସମସ୍ତ ବିଷୟ ପାଳନ କରିଲେ ଯାଇ ଆମମାନେ ଇମାନୁଏଲର ନାମର ଅର୍ଥ, ଇମାନୁଏଲର ଆମମାନେ ଅର୍ଥ ଆମମାନେ ଦେଇପାରିବା। ଇମାନୁଏଲ ଶବ୍ଦର ଅର୍ଥ ଆମମାନେ ସେଥିରେ ଆମମାନେ ମିଶିପାରିବା, ଆମମାନେ ବୁଝିପାରିବା। ଆଜି ପର୍ଯ୍ୟନ୍ତ ବୁଝିଛୁ କି ଇମାନୁଏଲର ଅର୍ଥ? ବୁଝିବା ମାନେ ତାର ଅର୍ଥ ବୁଝିବା କଥା ମୁଁ କହୁନାହିଁ। ବୁଝିବାର ତାର ଅର୍ଥ ହେଉଛି, ବୁଝିବାର ତାର ଅର୍ଥ ହେଉଛି ଯେ ଆମମାନେ ତାହାକୁ ଆମମାନେ ମାନେ ଆପଣା ଚରିତ୍ର ମଧ୍ୟରେ, ଆପଣା ଚରିତ୍ର ମଧ୍ୟରେ ଆମମାନେ ତାକୁ ଅଙ୍ଗେ ନିଭେଇବାର ବିଷୟ ଅଟେ ଖ୍ରୀଷ୍ଟମାସ ପର୍ବ। ରୋମିଓ ପୁସ୍ତକ 14 ଅଧ୍ୟାୟ ତାର 6 ପଦ, ଯେ ଯିଏ କେହି କୌଣସି ଲେଖାଯାଏ ଯେ ଯିଏ କେହି ବିଶେଷ ଦିନରେ, ଯିଏ କେହି ବିଶେଷ ଦିନ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ। ଯଦି ଖ୍ରୀଷ୍ଟମାସ ମଦ ଉଦ୍ଦେଶ୍ୟରେ ନୁହେଁ, ମନ୍ଦ ଆମୋଦ ପ୍ରମୋଦ କରିବା ଉଦ୍ଦେଶ୍ୟରେ ନୁହେଁ, ନିଜର ବସ୍ତ୍ର ଅନ୍ୟକୁ ଦେଖେଇବା ଉଦ୍ଦେଶ୍ୟରେ ନୁହେଁ, କେବଳ ଆଉ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା ମାନେ କେକ୍ ବଣ୍ଟନ କରି ପୁରୁଣା ବନ୍ଧୁକୁ ଗଢ଼େଇବାର ସେ ଉଦ୍ଦେଶ୍ୟ ନାହିଁ, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହେଲେ ରୋମିଓ ପୁସ୍ତକ 14 ଅଧ୍ୟାୟ 6 ପଦ, ଯିଏ ବିଶେଷ ଦିନ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନେ, ଆଉ ଯିଏ ଭୋଜନ କରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। କଲସୀୟ ପୁସ୍ତକ 3 ଅଧ୍ୟାୟ 17 ପଦ, ଆଉ ବାକ୍ୟ କି କର୍ମରେ ଯାହା କିଛି କର, ସେ ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ନିମନ୍ତେ କ'ଣ ପାଇଁ ଧନ୍ୟବାଦ ନ ଦେବା? ମାନେ କ'ଣ ପାଇଁ ଆନନ୍ଦ ନ କରିବା? କିନ୍ତୁ ପାଗଳା ପରି ନାଚି କରି ଆନନ୍ଦ ନୁହେଁ, ଫିଲ୍ମ ଡ୍ୟାନ୍ସ କରିକି, disco dance, film dance, break dance କରିକି ନୁହଁ, ପବିତ୍ରତାରେ, ପବିତ୍ରତାରେ। ଫିଲିପିୟ ପୁସ୍ତକ 4 ଅଧ୍ୟାୟ 8 ପଦ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତି ପ୍ରାପ୍ତ, ଯେକୌଣସି ସଦ୍ଗୁଣ ପ୍ରଶଂସାର ବିଷୟ ଥାଏ, ସେ ସମସ୍ତ ବିଷୟରେ ଚିନ୍ତା କର। ଖ୍ରୀଷ୍ଟମାସ ପର୍ବ ପାଳନ କରୁ କରୁ ଅଜ୍ଞାତରେ, ଅଜଣାତରେ ପରମେଶ୍ୱରଙ୍କର ଅପ୍ରୀତିକର କାର୍ଯ୍ୟ ଯେପରି ଆମେ କିଛି ନ କରୁ। ତେବେ ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ମାନେ ପୂରଣ ହେଇପାରିବ, ଆମମାନଙ୍କର ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ ହେଇପାରିବ। ଏବଂ ଯୀଶୁ ଯେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ରକ୍ତ ଢାଳି ଦେଲେ, ଆମମାନଙ୍କ ନିମନ୍ତେ ରକ୍ତ ଢାଳି ଦେଲେ, ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ଆମମାନଙ୍କ ନିମନ୍ତେ ସ୍ୱର୍ଗାରୋହଣ କରିଅଛନ୍ତି, ଆମମାନଙ୍କ ନିମନ୍ତେ ଆସିବେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। ଏ ବିଷୟ ଯଦି ଆପଣ ବିଶ୍ୱାସ କରନ୍ତି, ଆପଣଙ୍କର ବିଶ୍ୱାସ କେବଳ ମୁଖରେ ମୁଖରେ ଶବ୍ଦରେ ନୁହେଁ, ଚରିତ୍ରରେ, ବ୍ୟବହାରରେ, ସ୍ୱଭାବରେ ଯଦି ବିଶ୍ୱାସ କରନ୍ତି, ତାହେଲେ ଆମ୍ଭେମାନେ ସମସ୍ତେ ଏଇ ମାଥିଉ ପୁସ୍ତକ 1 ଅଧ୍ୟାୟ 23 ପଦ ଅନୁସାରେ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ସମସ୍ତ ଲୋକ ନୁହଁ, ଯେଉଁମାନେ ତାଙ୍କୁ ଗ୍ରହଣ କରିଅଛନ୍ତି, ଯେଉଁମାନେ ତାଙ୍କଠାରେ ସମର୍ପିତ ଅଟନ୍ତି, ଯେଉଁମାନଙ୍କୁ ସେ ଆପଣ ଆପଣ ସେମାନଙ୍କର ପାପରୁ ଉଦ୍ଧାର କରିଅଛନ୍ତି, ଯେଉଁମାନେ ପରିତ୍ରାଣ ପ୍ରାପ୍ତ, ସେ ଲୋକମାନେ ତାଙ୍କୁ ଇମାନୁଏଲ ଦେବେ। ସେ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଉପସ୍ଥିତି ହେବ, ମୋର ଉପସ୍ଥିତି ହେବ। ଏଟା ମାନେ ମନେ ରଖିବାର ଆବଶ୍ୟକତା ରହିଅଛି। ବାହିକ ଆମୋଦ ପ୍ରମୋଦର ପର୍ବ ନୁହେଁ ଏହା, ମୋର ପ୍ରିୟ ବନ୍ଧୁଗଣ। ଏହା ପବିତ୍ରତାରେ, ଧାର୍ମିକତାରେ ପାଳନ କରିବାର ପର୍ବ ଅଟେ। ପବିତ୍ରତାରେ ଓ ଧାର୍ମିକତାରେ ଏହା ପର୍ବ ପାଳନ କରିବାର ବିଷୟ ଅଟେ। ଏ ବିଷୟକୁ ଆମେ ନ ଭୁଲି ଯାଉ, ଏ ବିଷୟକୁ ଆମେ ନ ଭୁଲି ଯାଉ। କାରଣ ଖ୍ରୀଷ୍ଟମାସ ପ୍ରକୃତରେ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ସାକ୍ଷୀ ହେବାର ପାଳନ ଅଟେ। ସ୍ୱର୍ଗୀୟ ନାଗରିକମାନେ ଏବଂ ଖ୍ରୀଷ୍ଟମାସ ଯଦି ଆମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଙ୍କ ବିଷୟରେ ଯେଉଁ ପୁରାତନ ନିୟମରେ ଭାବବାଣୀ ସବୁ କରାଯାଇଥିଲା, ସେ ସମସ୍ତ ପୂରଣ ହେବା ବିଷୟ ଯଦି ଆମେ ଦେଖୁଅଛୁ, ବିଶ୍ୱାସ କରୁଅଛୁ, ଗ୍ରହଣ କରୁଅଛୁ, ତାହେଲେ ତ ଆନନ୍ଦ ମନେଇବାର ବିଷୟ ଅଟେ। ଆଉ ଯଦି ପ୍ରକୃତରେ ଆନନ୍ଦ, ପବିତ୍ର ଆନନ୍ଦରେ ଆମେ ଆନନ୍ଦିତ ଅଟୁ, ତେବେ ସେଇ ଲୋକମାନେ ସେମାନେ ଖ୍ରୀଷ୍ଟଙ୍କୁ ଇମାନୁଏଲ ବୋଲି ନାମ ଦେବେ। ଲୋକେ ତାହାଙ୍କର ନାମ ଦେବେ ଇମାନୁଏଲ, ଯେଉଁମାନେ ତାଙ୍କୁ ଅନୁଭବ କରିବେ, ତାଙ୍କ ଦ୍ୱାରା ପିତା ଈଶ୍ୱରଙ୍କର ଅନୁଭବ କରିବେ। ଅର୍ଥାତ୍ ଯେଉଁମାନେ ତାଙ୍କ ଠାରେ ରହନ୍ତି, ତାଙ୍କର ଉପସ୍ଥିତି ମଧ୍ୟରେ ରହନ୍ତି, ସେଇମାନେ। କାରଣ ଖ୍ରୀଷ୍ଟ କହିଲେ ଯେ ମୋ ଠାରେ ରୁହେ, ମୁଁ ଯାହାଙ୍କ ଠାରେ ରୁହେ। ଯୋହନ ପୁସ୍ତକ 15 ଅଧ୍ୟାୟ 4 ପଦ, 5 ପଦ। ସେ ଲୋକମାନେ ଇମାନୁଏଲ ବୋଲି ନାମ ଦେଇପାରିବେ, କାରଣ ସେମାନେ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରିଛନ୍ତି, ନିଜର ମନ, ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟ ସମର୍ପଣ କରିଅଛନ୍ତି। ଖ୍ରୀଷ୍ଟ କହିଲେ ଯେ ମାଥିଉ ପୁସ୍ତକ 18 ଅଧ୍ୟାୟ 20 ପଦରେ, ଯେଉଁ ସ୍ଥାନରେ ଦୁଇ ଅବା ତିନି ମୋ ନାମରେ ଏକତ୍ରିତ, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ ହୁଅନ୍ତି, କୁଟ କପଟ ଗପିବା ପାଇଁ ନୁହଁ, ମଦ ପିଇବା ପାଇଁ ନୁହଁ, କିମ୍ବା ଆଉ କୌଣସି ଜାଗତିକ କାର୍ଯ୍ୟ କରିବା ପାଇଁ ନୁହଁ, ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ ହୁଅନ୍ତି ପ୍ରାର୍ଥନା କରିବା ପାଇଁ, ସେଇମାନେ ନାମ ଦେଇପାରିବେ ସେ ଇମାନୁଏଲ। କାରଣ ସେମାନେ ଅନୁଭବ କରିପାରିବେ ଖ୍ରୀଷ୍ଟଙ୍କର ଉପସ୍ଥିତି। କାରଣ ଖ୍ରୀଷ୍ଟ କହିଅଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୋହନ ପୁସ୍ତକ 4 ଅଧ୍ୟାୟ 24 ପଦ, ଯେଉଁମାନେ ସତ୍ୟରେ ଓ ଆତ୍ମାରେ ଉପାସନା କରନ୍ତି, କେବଳ ଖ୍ରୀଷ୍ଟମାସ ଦିନ ନୁହଁ, ବର୍ଷ ସାରା ଯେଉଁମାନେ ସତ୍ୟରେ ଆତ୍ମାରେ ଉପାସନା କରନ୍ତି, କେବଳ ସେଇମାନେ, ସେଇ ଲୋକମାନେ ତାଙ୍କୁ ଅନୁଭବ କରିବେ ଏବଂ ତାଙ୍କ ଦ୍ୱାରା ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବେ ଏବଂ ସେମାନେ ନାମ ଦେଇପାରିବେ ଇମାନୁଏଲ। ମାନେ କହିପାରିବେ ତାର ଚରିତ୍ର ଦ୍ୱାରା, ମୁହଁରେ ନୁହଁ, ଚରିତ୍ର ଦ୍ୱାରା, ସ୍ୱଭାବ ଦ୍ୱାରା ସେମାନେ କହିପାରିବେ ଇମାନୁଏଲ ବୋଲି। ଯିଏ ତାଙ୍କର ବାକ୍ୟ ଶୁଣେ, ତାଙ୍କୁ ଗ୍ରହଣ କରେ, ତାଙ୍କର ବାକ୍ୟକୁ ପାଳନ କରେ, ଯିଶାଇୟ 41ର 10 ପଦ ଅନୁସାରେ, ସେଇ କେବଳ ତାଙ୍କୁ ଇମାନୁଏଲ ବୋଲି ନାମ ଦେଇପାରିବ। ନାଚିଦେବା ଲୋକ ନୁହେଁ, ନୂତନ ବସ୍ତ୍ର ପିନ୍ଧିଦେବା ଲୋକ ନୁହେଁ, ଭଲ ଭଲ କେକ୍ ତିଆରି କରି ବାଣ୍ଟିବା ଲୋକ ନୁହେଁ। ଯିଶାଇୟ ପୁସ୍ତକ 57 ନମ୍ବର ଅଧ୍ୟାୟର ତାର 15 ପଦ, ଆମେ ନମ୍ର ମନା ଲୋକ ସଙ୍ଗେ ବାସ କରୁ, ଯେ ତାହାଙ୍କ ଉଦ୍ଦେଶ୍ୟରେ ନମ୍ର ହୁଏ। ଆମେ ଚୂର୍ଣ୍ଣ ମନା ଲୋକ ସଙ୍ଗେ ବାସ କରୁ। ସେଇମାନେ କହିପାରିବେ, ସେଇମାନେ ନାମ ଦେଇପାରିବେ। କାରଣ ଲେଖାଯାଇଅଛି 23 ପଦରେ, ମୁଁ ଆଉଥରେ ବାରମ୍ବାର ପଢୁଅଛି ଏହା, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ, ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଲୋକେ ତାର ନାମ ଦେବେ, ସେମାନେ ଅନୁଭବ କରିପାରିବେ। ଫିଲିପ ତାଙ୍କୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ। ଯୀଶୁ କହିଲେ, ଏ କି କଥା? ମୁଁ ଏତେ କାଳ ତୁମମାନଙ୍କ ମଧ୍ୟରେ ରହିଅଛି, ଯେ ମତେ ଦେଖିଅଛି ସିଏ ପିତାଙ୍କୁ ଦେଖିଅଛି, କାରଣ ମୁଁ ଓ ପିତା ଏକ। ଅର୍ଥାତ୍ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଅନୁଭବ କରି ଖ୍ରୀଷ୍ଟଙ୍କ ଦେଇ ଯେଉଁମାନେ ପିତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେଇମାନେ କେବଳ ତାଙ୍କୁ ଇମାନୁଏଲ ବୋଲି ନାମ ଦେଇପାରିବେ। ଆମମାନେ ସେମିତି ତ? ଆମମାନଙ୍କର ଖ୍ରୀଷ୍ଟମାସ ସେମିତି ତ? ଏହା ବିବେଚନା କରିବାର ଆବଶ୍ୟକତା ରହିଛି। ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ ଆମମାନେ। ନଚେତ ଖ୍ରୀଷ୍ଟମାସ, ଆମମାନଙ୍କର ଖ୍ରୀଷ୍ଟମାସ ଏ ପ୍ରକାର ଗୋଟେ ଆନନ୍ଦର ବିଷୟ ଅଟେ, ତାହା କେବେ ଶେଷ ହୁଏ ନାହିଁ। କିନ୍ତୁ ଆମମାନଙ୍କର ଆନନ୍ଦ 26 ତାରିଖରେ ଶେଷ ହୋଇଯାଏ। ବିବେଚନା କରୁ। ଇମାନୁଏଲ ଶବ୍ଦର ଅର୍ଥ ଲୋକେ ତାହାଙ୍କର ନାମ ଦେବେ। କେଉଁ ଲୋକମାନେ? ଯଦି ଆଜି ତାଙ୍କର ପବିତ୍ରତା, ତାଙ୍କ ଧାର୍ମିକତାରେ ପୂର୍ଣ୍ଣ ଆଉ ତାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ, ତାହେଲେ ସେଇ ଲୋକମାନେ ତାଙ୍କୁ ନାମ ଦେବେ ଇମାନୁଏଲ ବୋଲି। ଆପଣ ସେ ନାମରେ ଅଛନ୍ତି ତ? ଆପଣ ସେଇ ଦଳରେ ଅଛନ୍ତି ତ? ଖ୍ରୀଷ୍ଟମାସ ପରେ ପାଳନ କରିବେ, କିନ୍ତୁ ତା ପୂର୍ବରୁ ପ୍ରଥମେ ବିବେଚନା କରନ୍ତୁ, ମୁଁ ସେଇ ଦଳରେ ଅଛି ଯିଏକି ଇମାନୁଏଲ ବୋଲି ନାମ ଦେଇପାରିବି? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରସ୍ତୁତିକରଣ ମଧ୍ୟରେ ଆମେ ଏହା ବିବେଚନା କରିବାର ଆବଶ୍ୟକତା ଅଛି। ଏଇ ଲୋକେ ବୋଲି ଯାହା ଲେଖାଯାଇଛି, ସେଥିରେ ମୁଁ ମଧ୍ୟ ରହିବି, ଏହା ବିବେଚନା କରିବାର ଆବଶ୍ୟକତା ରହିଅଛି। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆସୁଥିବା ଏହି ଖ୍ରୀଷ୍ଟମାସ ପର୍ବ ଆମମାନଙ୍କ ନିମନ୍ତେ ଆନନ୍ଦ, ମହାନନ୍ଦ, ସର୍ବାନନ୍ଦ, ସ୍ୱର୍ଗୀୟ ଆନନ୍ଦର ପର୍ବ ହେଉ। ପ୍ରେଜ୍ ଦ ଲର୍ଡ।